ନମସ୍କାର। ଭାବିଲି ଛୋଟ ଛୋଟ ଟପିକକୁ ନେଇକି ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିବି। କାର୍ଯ୍ୟକ୍ରମର ନାଁ ହେଲା ଜଖମ କଥା। ଛୋଟ ଛୋଟ କଥାକୁ ନେଇକରି ଆମେ ଆଜି ଆଲୋଚନା କରିବା। ସେ କଥା କ'ଣ କି ଆଜ୍ଞା, ମୁଁ ଯେତେବେଳେ ରାସ୍ତାରେ ଚାଲିକି ଯାଉଥିଲି ସେତେବେଳେ ଏମିତି ମୁଣ୍ଡକୁ ନୁଆଇକିରି, ଯେହେତୁ ଗୁରୁ ଗୁରୁଜନ ଅଛନ୍ତି, ମୁଣ୍ଡ ନୁଆଇକି ଚାଲୁଥିଲି। ଲୋକ କହିଲେ, ଦେଖରେ ଏଇଟା କେମିତି ପୋତା ମୁହାଁ ହେଇଗଲାଣି, ମୁହଁ ପୋତି ପୋତି ରାସ୍ତାରେ ଚାଲୁଥିଲି। ତାପରେ ସେଠୁ ଭାବିଲି, କହିଲି ଆରେ ଲୋକ ତ ମୋତେ ପୋତା ମୁହାଁ ବୋଲି କହିଲେଣି, ମୁଁ ସମ୍ମାନ ଦେଉଛି ଗୁରୁ ଗୁରୁଜନଙ୍କୁ, ମୁହଁ ତଳକୁ ପୋତିକି ଚାଲିଲେ କହୁଛନ୍ତି ପୋତା ମୁହାଁ। ତାପରେ ଏଠୁ କ'ଣ କଲି, ଚିନ୍ତା କଲି ନା ମୁହଁ ଉପରକୁ ଟେକିକି ଚାଲିଲେ, ଏମିତି ମୁଣ୍ଡ ଟେକିକି ଚାଲିଲି। ରାସ୍ତାରେ ଚାଲିଲା ପରେ ଲୋକ ପୁଣି କହିଲେ, କହିଲେ ଦେଖରେ ପିଲାଟା କେମିତି ଉପର ମୁହାଁ ହେଇଗଲାଣି। ପୁଣି ଭାବିଲି, ମୁଁ କହିଲି ଆରେ ଲୋକ କ'ଣ କହିଲେଣି ଉପର ମୁହାଁ ହେଇଗଲେଣି। ତାପରେ ଆଜ୍ଞା କିଛି ଉପାୟ ନ ପାଇକି ମୁଁ ଯେତେବେଳେ ଲୋକ ମୁହଁ ପୋତିକି ଚାଲିଲେ କହିଲେ ପୋତା ମୁହାଁ ହେଇଗଲା, ମୁହଁ ଉପରକୁ ଟେକିକି ଚାଲିଲେ କହିଲେ ଉପର ମୁହାଁ ହେଇଗଲା, ମୁଁ ଆଜ୍ଞା ଆଉ କିଛି ଉପାୟ ନ ପାଇକି ଶେଷକୁ ମୋବାଇଲ ଧରିକି ଏମିତି ଧରିକିରି ତଳକୁ ମୁହଁ ପୋତିକି ମୋବାଇଲକି ସାଥି କରିକିରି ମୋବାଇଲ ଦେଖିବା ଆରମ୍ଭ କଲି। ଦୁଆର ମୁହଁରେ ବସିକି ଏମିତି ମୋବାଇଲ ସଦାବେଳେ ଦେଖୁଥାଏ। ଲୋକ କହିଲେ, କହିଲେ ଦେଖରେ ଏଇଟା କେମିତି ତଳ ମୁହାଁ ହେଇଗଲାଣି। ଆଜ୍ଞା ସମସ୍ତଙ୍କ ଜୀବନରେ ଏମିତି ଘଟୁଥିବ। ତାହେଲେ ଯଦି ଆପଣ ମୁଣ୍ଡ ତଳକୁ କରିକି ଚାଲିଲେ ତାହେଲେ ପୋତା ମୁହାଁ ହେଲେ, ଯଦି ମୁଣ୍ଡ ଉପରକୁ ଟେକିକି ଚାଲିଲେ ତାହେଲେ ଉପର ମୁହାଁ ହେଇଗଲେ। ତାହେଲେ ଆପଣ କରିବେ କ'ଣ? କଥା ମୋର, ବିଚାର ଆପଣଙ୍କର। ପୁଣି ଗୋଟେ ଜଖମ କଥା ନେଇକି ଆସନ୍ତା ଅଧ୍ୟାୟରେ ଆସିବି। ରହିଲି, ନମସ୍କାର।